ଏହି ବର୍ଷ ମୁକ୍ତିମଣ୍ଡପ ପଣ୍ଡିତ ସଭା ପୁରୀ ଏବଂ ପୁରୀର ପ୍ରଶାସନ ଏମାନେ 5ଟି ପାଞ୍ଜିକି ସ୍ୱୀକୃତି ଦେଇଛନ୍ତି। ଯେହେତୁ ପାଞ୍ଜିରେ ବହୁତ ବିଭ୍ରାଟ ମତ ବାହାରିଲା, ବହୁ ମତ ବାହାରିବା ଯୋଗୁଁ ଲୋକ ବିଭ୍ରାନ୍ତ ହେଲେ। 5ଟି ପାଞ୍ଜିକି ସ୍ୱୀକାର କରାଯାଇଛି। ଏଇ 5ଟି ପାଞ୍ଜି ହିଁ ନିଜ ନିଜର ଗଣନାର ସିଦ୍ଧାନ୍ତ ଅନୁସାରେ ଓଡ଼ିଶାର ଜନସାଧାରଣ ନିଜର ପର୍ବପର୍ବାଣୀ ପାଳନ କରିବେ। ଦେଖନ୍ତୁ, ପ୍ରଶ୍ନ ଥିଲା ଯେ ଓଡ଼ିଶାରେ ବିଭିନ୍ନ ଶୈବପୀଠମାନଙ୍କରେ ବିଭିନ୍ନ ସମୟରେ ମହାଦୀପ ଉଠୁଛି କାହିଁକି, ଆର ଗୋଟେ ନୀତି ନିର୍ଦ୍ଧାରଣ କାହିଁ କରାଯାଉ ନାହିଁ? ନାଇଁ, ବହୁ କ୍ଷେତ୍ରରେ ଏବେ ଦେଖ ଲିଙ୍ଗରାଜଙ୍କର ଏଇଠି ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେବ। ଓଡ଼ିଶାର ପ୍ରଖ୍ୟାତ ଶୈବପୀଠ ହେଲା ଇଏ। ତାପରେ ପୁରୀ ଲୋକନାଥଙ୍କ ମନ୍ଦିର, ସେଠି ବି ଲକ୍ଷ ଲକ୍ଷ ଲୋକ ରହିବେ। ତାପରେ ଆରେଡ଼ି, ସେ ହେଉଛି ଆମର ଆଖଣ୍ଡଳମଣିଙ୍କର ମନ୍ଦିର। ତାପରେ ନୟାଗଡ଼ ଶରଣକୁଳ ଲଡ଼ୁ ବାବାଙ୍କର ମନ୍ଦିର। ଏଇଭଳି ପ୍ରଖ୍ୟାତ ଶୈବପୀଠମାନ ଅଛି। ଏଇ ଯେଉଁ ପ୍ରଖ୍ୟାତ ଶୈବପୀଠ, ଏ ଶୈବପୀଠମାନଙ୍କରେ ସମସ୍ତେ ଜାଣନ୍ତି ଯେ ଚତୁର୍ଦ୍ଦଶୀ ନ ଆସିଲେ ମହାଦୀପ ଉଠିବ ନାହିଁ। ଏହି ବର୍ଷ ତ୍ରୟୋଦଶୀ ଅପରାହ୍ନ 5ଟା 15 ପର୍ଯ୍ୟନ୍ତ ରହୁଛି, ତାପରେ ଚତୁର୍ଦ୍ଦଶୀ ହେଇଯାଉଛି। ତେଣୁ ସକାଳ ବ୍ୟାପୀ ଯେହେତୁ ଚତୁର୍ଦ୍ଦଶୀ ରହିବ, ତେଣୁ ପ୍ରଶାସନ କାହାର ସୁବିଧା କେମିତି ଦେଖିକିରି ମହାଦୀପ ଉଠାଉଛନ୍ତି। ତାପରେ ଜନସାଧାରଣ ଯେହେତୁ ନିଷ୍ଠା ଏବଂ କାଷ୍ଠାର ସହ ଉପବାସ କରିଥାନ୍ତି, ମହାଦୀପ ନ ଉଠିଲେ କେହି ପାଣି ପିଅନ୍ତି ନାହିଁ, ପଣା ପିଅନ୍ତି ନାହିଁ। ତେଣୁ ଲୋକମାନଙ୍କର ହିତ ଦୃଷ୍ଟିରୁ ଏମାନେ ରାତି 10ଟା ସୁଦ୍ଧା ଯଦି ମହାଦୀପ ଉଠେଇ ଦେବେ, ତେବେ ସନ୍ଧ୍ୟା 6ରେ ଦୀପ ଲାଗିଯିବ, 5ଟା 15ରେ ପଳେଇବ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ହେଇଯିବ। ତାପରେ ଦୀପ ସନ୍ଧ୍ୟାବେଳୁ ଲାଗିଯିବ। ଲାଗିଗଲେ ଲୋକ 10ଟା ପର୍ଯ୍ୟନ୍ତ 4 ଘଣ୍ଟା ଦୀପ ବସେଇବେ, ଆଉ କ'ଣ? 4 ଘଣ୍ଟା ଦୀପ ବସେଇଲେ ମହାଦୀପ ଯେତେବେଳେ ଉଠିଯିବ, ମହାଦୀପ ଦେଖି ସାରିଲା ପରେ ନିଜ ଦୀପକୁ ଛାଡ଼ିକିରି ମୁଣ୍ଡିଆ ମାରିକିରି ଘରକୁ ଆସିକି ପଣା ପାଣି ଜଳଖିଆ କିଏ କ'ଣ ଯାହା ଖାଇବା କଥା ଖାଇବେ। ତେଣୁ ଜନସାଧାରଣଙ୍କ ହିତ ଦୃଷ୍ଟି ଯଦି ଗୋଟେ ଦୁଇଟାକୁ ଉଠିବ ବୋଲେ ସେଗୁଡ଼ାକ ବହୁତ ଅସୁବିଧା। 12ଟା ପରେ ପ୍ରକୃତ ଦୀପ ଉଠେଇବା କଥା ନୁହଁ। କାହିଁକି ନା ଏକେ ଲୋକ ଉପବାସ କରିଥିବେ, ଦ୍ୱିତୀୟତଃ ମହାଦୀପ କେତେବେଳେ ଉଠିବ ବୋଲିକି ବସିଥିବେ। ଏହାଦ୍ୱାରା ବହୁତ ସବୁ ଆଜିକାଲି ଲୋକଙ୍କର ସବୁ ଚରିତ୍ର ବଦଳିଗଲାଣି, ମାନେ ନେଚର ଚେଞ୍ଜ ହେଇଗଲାଣି। ଲୋକ ମ୍ୟାନ୍ ନେଚର ଏତେ ବ୍ୟାଡ଼ ବର୍ତ୍ତମାନ। ଲୋକମାନଙ୍କର ନେଚର, କିଏ ଦୂର ଦୂରାନ୍ତରୁ ଆସୁଥିବ, ଯାଉଥିବ, ରାତିରେ ଗଲାବେଳେ ଗୋଟେ ଝିଅଟେ ଯାଉଥିବ, ଶଳା ତାକୁ ଧରିକି ନେଇକି ହେନ ଶିବରାତ୍ରି କରିଦେବେ ବୋଲେ ବିଚାର କର। ଏ ଶଳା ବଡ଼ ଲୋକମାନଙ୍କର ଆଚରଣ ଏତେ ଖରାପ ହେଲାଣି। ତେଣୁ ପ୍ରଶାସନିକ ଦୃଷ୍ଟିରୁ ସେମାନେ ବହୁତ ବିଚାର କରିକିରି 10ଟା ଭିତରେ କରିଦେଲେ ଦୂର ଦୂରାନ୍ତରୁ 10-5 କିଲୋମିଟରରୁ ଯିଏ ସବୁ ଆସିଥିବେ, ମୋଟର ସାଇକେଲରେ କିଏ ଗାଡ଼ିରେ ଆସିଥିବ, କ'ଣ ଆସିଥିବ, ସେମାନେ ବିନା ଉପଦ୍ରବରେ ଘରେ ଯାଇକିରି ପହଞ୍ଚିଯିବେ। ଆଜିକାଲି ଏମିତି ହେଉନି କି ଅସୁବିଧା? ଆପଣମାନେ ଜାଣୁଥିବେ ମିଡ଼ିଆ ବାଲା। ତ ସେଇଥିପାଇଁ ହିଁ ଏମିତି ବିଭିନ୍ନ ଦୃଷ୍ଟିରୁ ତାପରେ ଚତୁର୍ଦ୍ଦଶୀ ତ ହେଇଯାଉଛି, ଆଉ ଅପରାହ୍ନ 5ଟା 5 ମିନିଟ୍ ପରେ ଚତୁର୍ଦ୍ଦଶୀ ହେଇଯାଉଛି। ଆଉ ଚତୁର୍ଦ୍ଦଶୀ ହେଇଗଲା ମାତ୍ରେ ତ ଯେକୌଣସି ସମୟରେ ଯେକୌଣସି ସମୟରେ ଉଠିଯିବ। ଆଉ କ'ଣ ସନ୍ଧ୍ୟାବେଳୁ ଉଠେଇ ଦେବେ କି ମହାଦୀପଟା? ନାଇଁ। ତେଣୁ ଭୁବନେଶ୍ୱର ପ୍ରଶାସନ ମନ୍ଦିରର ଯାହା କରିଛନ୍ତି ଏକଦମ 100% ରାଇଟ୍ କରିଛନ୍ତି। ଲିଙ୍ଗରାଜଙ୍କର 10ଟାରେ ଉଠିବ ବୋଲିକିରି। 10ଟା ହେଉଛି ଉପଯୁକ୍ତ ସମୟ। 4-5 ଘଣ୍ଟା ଜଳିବ ଦୀପ, ଆଉ କ'ଣ? ଧନ୍ୟବାଦ ସାର୍। ହୁଁ।